ମାମା ଏ ମାମା କଣ କି ରେ କାଇଁ ଶୁଣ ରହୁଛୁ? ଚିନି ଟିକେ ଦେଇଥାନ୍ତୁ ଚୁଡ଼ା ଖାଇଥାନ୍ତି। ବସ ଦଉଛି। ଆଉ ଯାଇଛୁ ଖାଇଛୁ ନେ ହେଲା ଆଉ ଟିକେ ଦିଅ। ନେ ମାମା ପଳେଇଲେ ମତେ ଭଲ ହେଇଛି ଏବେ ଚିନି ମାନେ ପୁରାଇ ନେଇଯିବି ଆଉ। আমি এতে চিনি খাইবি এতে চিনি খাইবি যা কেহি খাইবে লুচে নিয়ে আর পছরে খাইবি। ଇରେ ଧନ ମୁଁ ଯାଇ ବାରିଆଡେ ବାଇଗଣ ଶୁଖିଗଲେ ସାର ଦିଟା ଦେଇ ଆସିବି ହେଲା ଚିନି ଗୁଡେ ଖାଇନୁ ତ ତତେ କିଏ କହିଲେ ଚିନି ଆଉ କିଏ ଭାଇ ୟୁରିଆ ସାର ଗୁଡା ରଖିଦେଲି ବାଇଗଣ ସହିତ ଯାଉଛି ମୁଁ। खत्म। बाय बाय टाटा गुड बाय।